ପ୍ରକଳ୍ପକୁ ଅଣଦେଖା। ଲକ୍ଷ୍ୟ ଥିଲା କୁମ୍ଭୀରଙ୍କ ବଂଶ ବିସ୍ତାର ସହ ଗବେଷଣା, ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ତିଆରି ହୋଇଥିଲା ପରିବେଶ। ମାତ୍ର ଲକ୍ଷ୍ୟଠାରୁ ଦୂରେଇ ଯାଇଛି ଯୋଜନା। ପ୍ରକଳ୍ପ ବନ୍ଦ ଯୋଗୁଁ ତେଜିଲା ଅସନ୍ତୋଷ, ଲୋପ ପାଇବାକୁ ବସିଲାଣି ଗୋମୁହା କୁମ୍ଭୀର। ମୟୂରଭଞ୍ଜ ଜିଲ୍ଲାର ଜସିପୁର ରାମତୀର୍ଥରେ 1979 କୁମ୍ଭୀର ପ୍ରଜନନ କେନ୍ଦ୍ର ସହିତ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ପ୍ରଥମେ ତାମିଲନାଡ଼ୁର କୁମ୍ଭୀର ବ୍ୟାଙ୍କରୁ 24ଟି କୁମ୍ଭୀରକୁ ଅଣାଯାଇ ଗବେଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ 1988 ନନ୍ଦନକାନନରୁ 12ଟି କୁମ୍ଭୀର ଶାବକ ଅଣାଯାଇଥିଲା ଗବେଷଣା ପାଇଁ। ରାମତୀର୍ଥ ପରିସରରେ କୁମ୍ଭୀରମାନଙ୍କ ପାଇଁ ପରିବେଶ ତିଆରି କରାଯାଇଥିଲା। ପାରିପାର୍ଶ୍ୱିକ ପରିବେଶ ଭଲ ଥିବାରୁ ବେଶ ଭଲ ଭାବେ ବଢ଼ିପାରୁଥିଲେ ଗୋମୁଆ କୁମ୍ଭୀର। ଏଠାରେ ଗବେଷଣା ସହିତ କୁମ୍ଭୀରମାନେ ପ୍ରଜନନ କରୁଥିଲେ। 1984 1987 ମଧ୍ୟରେ 1517ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ଏହି କୁମ୍ଭୀର ପ୍ରକଳ୍ପରୁ ଶିମିଳିପାଳରୁ ବହିଯାଇଥିବା ବିଭିନ୍ନ ନଦୀରେ 700ରୁ ଅଧିକ କୁମ୍ଭୀର ଛଡ଼ାଯାଇଛି। ଦେଖନ୍ତୁ 1984 ଯେଉଁ କୁମ୍ଭୀର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା ରାମତୀର୍ଥରେ, ଏହାର ମେନ୍ ଅବଜେକ୍ଟିଭ ଥିଲା ହେଉଛି ଆମର ଯେଉଁ ନ୍ୟାଚୁରାଲ କଣ୍ଡିସନ ବା ଶିମିଳିପାଳ ଯେଉଁ ନଦୀ ମାନେ ବାହାରିଛି ସେଇ ନଦୀରେ କୁମ୍ଭୀରମାନଙ୍କର ସଂଖ୍ୟା ହ୍ରାସ ପାଉଥିଲା। ସେଥିପାଇଁ ସରକାର ତାକୁ ଦୃଷ୍ଟିରେ ରଖି ରାମତୀର୍ଥରେ ଏକ କୁମ୍ଭୀର ପ୍ରଜନନ କ୍ଷେତ୍ର ସ୍ଥାପନ କରିଥିଲେ। ପ୍ରପୋଜାଲ ତ ଖାଲି ମେଣ୍ଟେନାନ୍ସ ପାଇଁ ଜଷ୍ଟ ଆମେ ପ୍ରପୋଜାଲ ଆସୁଛି ଗଭର୍ଣ୍ଣମେଣ୍ଟରୁ ଯାହା ପଇସା ଆସୁଛି, ଆମେ କିନ୍ତୁ ଚାହୁଁଛୁ ଆଉ ଟିକେ ଅଧିକରୁ ଅଧିକ ପ୍ରଜନନ କରି ଆଉ ସଂଖ୍ୟା ଟିକେ ଅଧିକ ବଢ଼ିଲେ ସୋ ଦ୍ୟାଟ୍ ଅଧିକର ଅଧିକ ପର୍ଯ୍ୟଟକ ରାମତୀର୍ଥକୁ ବୁଲି ଆସିବେ ଏବଂ ଦେଖି ଆନନ୍ଦିତ ହେବେ। ଆମର ଟାଇମଟା ଥିଲା 5ଟାରୁ 6ଟା ଭିତରେ ଦେବାର ଆଗରୁ ଦିଆ ହଉଥିଲା, ସେଇଟା ଛୋଟରୁ ଏଇଟାକୁ ବଡ଼ କରାହେଇଛି ତ ସେ ତାଙ୍କର ଖାଇବାର ଟାଇମଟା ହେଉଛି 5ଟାରୁ 6ଟା, କିନ୍ତୁ ଏବେ ଆମେ ଦେଉଥିଲୁ 12ଟା ବେଳେ, 12ଟା ବେଳେ ବି ଖାଇଲେନି, ଗୋଟେ ବେଳେ ତାପରେ ଗୁଟା କୁକୁଡ଼ା ବି ଆମେ ବାନ୍ଧେଇ ଦେଇଥିଲୁ କିନ୍ତୁ ସେଇଟା ବି ଖାଇଲେନି, କିନ୍ତୁ ସେଇପାଇଁ ଆମର 5ରୁ 6 ଭିତରେ ଆମେ ଦେଉଛୁ। ଶିମିଳିପାଳର ଉପର ବାରକାମୁଡ଼ା ସମୁଦ୍ର ପତନ ଠାରୁ 822 ମିଟର ଉପରେ ଥିଲେ ମଧ୍ୟ ଏହି କୁମ୍ଭୀର ଭଲ ଭାବେ ବଢ଼ିପାରୁଛନ୍ତି, ଯାହାକି ବିଶ୍ୱରେ ବିରଳ। 2021 କୁମ୍ଭୀର ଗଣନା ରିପୋର୍ଟ ଅନୁଯାୟୀ ଶିମିଳିପାଳରୁ ବାହାରିଥିବା ନଦୀଗୁଡ଼ିକରେ ସମୁଦାୟ 87ଟି କୁମ୍ଭୀର ଅଛନ୍ତି। ସେହିପରି ପ୍ରକଳ୍ପକୁ ବନ୍ଦ ହୋଇପଡ଼ିଥିବା ବେଳେ ଏବେ ଏହି କେନ୍ଦ୍ରରେ 6ଟି କୁମ୍ଭୀର ମାତ୍ର ଅଛନ୍ତି। ଅଳ୍ପ ସଂଖ୍ୟକ କୁମ୍ଭୀରକୁ ଦେଖି ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଲୁ ଆଗରୁ ବହୁତ କୁମ୍ଭୀର ଥିଲା, ବର୍ତ୍ତମାନ ଏଇନା କୁମ୍ଭୀର ସଂଖ୍ୟା କମିଯାଇଛନ୍ତି, ଆଉ ଥରେ କୁମ୍ଭୀର ସଂଖ୍ୟା ବଢ଼ାଇବା ପାଇଁ ପଡ଼ୁ ସେଇଆ ଆମେ ଅନୁରୋଧ କରୁଛୁ। ଆଉ ଆମେ ତ ପ୍ରଥମରେ ଆସିଥିଲୁ ବେଳେ ବହୁତ ସାରା କୁମ୍ଭୀର ଥିଲେ, କିନ୍ତୁ ଏବେ ନାହିଁ, ଏବେ କମ୍ ହେଇଯାଉଛନ୍ତି। ବର୍ତ୍ତମାନ ଦେଖିଛୁ କେବଳ 2ଟା ହିଁ କୁମ୍ଭୀର, ଆଉ ଠେକୁଆ ଦେଖିଛୁ, ବାକି ସବୁ ସେଠୁ ଗଲା ପରେ ଦେଖିବୁ। ସରକାରକୁ ଅନୁରୋଧ କି ଆହୁରି ବେଶୀ କୁମ୍ଭୀର ଏଠି ପଢ଼ାନ୍ତୁ, ଯେମିତି ଲୋକମାନେ ବହୁତ ସାରା ଆସିବେ ଦେଖିବେ ସେମାନେ ଆନନ୍ଦ ନେବେ। ଗୋଟିଏ ପଟେ କୁମ୍ଭୀର ବଂଶ ଲୋପ ପାଉଥିବା ବେଳେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଜୋର ଧରିଛି ଦାବି। ମୟୂରଭଞ୍ଜ ଜସିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।